ଭୁଆ ବୁଲା ଷଡ଼ଯନ୍ତ୍ର, କୁଆଡ଼େ ଗଲା ପରିହତ୍ୟା ତଦନ୍ତ, ଏସ୍ଆଇଟି ତଦନ୍ତ ବନ୍ଦ ହୋଇଗଲା, କାହିଁକି ଚୁପ୍ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା? 17 ବର୍ଷ ପିଲା ଏକା ଏତେ ବଡ଼ କାଣ୍ଡ ଘଟାଇଥିଲା। ନୟାଗଡ଼ ଯଦୁପୁରର କୁନି ଝିଅ ପରିହତ୍ୟା ମାମଲାରେ କୁଆଡ଼େ ଗଲା ଏସ୍ଆଇଟି ତଦନ୍ତ? ଅଭିଯୁକ୍ତ ନାବାଳକ ବିରୋଧରେ ସବୁ ପ୍ରମାଣ ପାଇଯାଇଛନ୍ତି କି ଅରୁଣ ବୋଥ୍ରା? ଜୁଲାଇ ମାସରେ ଘଟିଲା ଏ ଘଟଣା। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ କହିବା ଅନୁସାରେ କିଛି ଜଣଙ୍କ ଉପରେ ସନ୍ଦେହ ବି ରହିଛି। ତାହେଲେ ସେ ସନ୍ଦିଗ୍ଧ କିଏ? ଜଣେ 17 ବର୍ଷର ବାଳକ ଏକା ଏଭଳି ନାରକୀୟ କାଣ୍ଡ ଘଟାଇଲା କେମିତି? କାହାର ସହାୟତା ନେଇ ଏଭଳି କାଣ୍ଡ ଘଟାଇଲା ନା ବାଳକ? ଆଉ କେହି ଗିରଫ ହୋଇନାହାନ୍ତି କେମିତି? ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନେ କୁଆଡ଼େ ଗଲେ? ନା ଇଏ କେବଳ ଭୁଆବୁଲା ଷଡ଼ଯନ୍ତ୍ର ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ? ଏସ୍ଆଇଟି ଆସିକି ବି ସେ କେସ୍ଟାକୁ କ୍ଲୋଜ୍ କରିବା ପାଇଁ ଚେଷ୍ଟା କରିନଥାନ୍ତି? ପ୍ରକୃତରେ ଝିଅର ଅଲଗା ଯେଉଁ ଡେଡ଼ବଡ଼ିର ଅଂଶ ଗୁଡ଼ାକ, ହାଡ଼ ଗୁଡ଼ାକ ସବୁ କୁଆଡ଼େ ଗଲା ବି ସେଇଟା ଦେଖୁନାହାନ୍ତି। କ'ଣ କେମିକାଲ ପଡ଼ିଲା ବି ଦେଖୁନାହାନ୍ତି। ଆମ ଝିଅର ଫରେନ୍ସିକ୍ ରିପୋର୍ଟ କ'ଣ ଆସିଛି, କ'ଣ ହେଇଛି, କ'ଣ ନାହିଁ ଆମକୁ ବି ଏପର୍ଯ୍ୟନ୍ତ ଦେଉନାହାନ୍ତି। ତା'ର ମାନେ ତ ସମ୍ପୂର୍ଣ୍ଣ ଭାବେ ଜଣାଯାଉଛି। ଯେହେତୁ ଆମେ ମନ୍ତ୍ରୀକୁ ବି ବାରମ୍ବାର ଫୋନ୍ କରୁଛୁ, ସିଏ ଜମାରୁ ମୁଣ୍ଡ ହେଇ ଖେଳୁନାହାନ୍ତି, ଆମ ଫୋନ୍ ବି ସେ ରିସିଭ୍ କରୁନାହାନ୍ତି, ସେଥିରୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଗଲା। ତା'ପରେ ପରେ ବି ଯେଉଁ ଘଟଣାଟିକୁ ଆଜି ଆମେ ଦେଖି ଆସୁଛୁ, ଏଇଟା ସମ୍ପୂର୍ଣ୍ଣ ଆମେ ଜାଣିବା କଥା କି ମନ୍ତ୍ରୀକି ସେ ଘୋଡ଼ାଇବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ନାହିଁ। ଯେଉଁ ଲୋକ ଆଗରେ ଅଭିଯୁକ୍ତ ସ୍ୱୀକାର କରିଥିଲା ସେ କୁଆଡ଼େ ଗଲା? କେମିତି ପ୍ରମାଣିତ କରିବେ ଅଭିଯୁକ୍ତ ଦୁଷ୍କର୍ମ କରିଛି ବୋଲି? କାହିଁକି ଏସ୍ଆଇଟି କଥାରେ ତାଳମେଳ ନାହିଁ? ଜାଣି ଶୁଣି ସମୟ ଗଡ଼ାଇବା ପାଇଁ ଇଏ ଷଡ଼ଯନ୍ତ୍ର, ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଦେବା ପାଇଁ ଏ ଅଭିଯାନ, କାହିଁକି ବାବୁଲି ନାୟକ ଆସିଲା ନାହିଁ ତଦନ୍ତ ପରିସର? ଯେଉଁ ଲୋକମାନେ ଆକ୍ଚୁଆଲି ଇନଭଲ୍ଭ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଇନକ୍ୱାରି କରାଗଲା ନାହିଁ କି ଇନକ୍ୱାରି ପରିସରଭୁକ୍ତକୁ ଅଣାଗଲା ନାହିଁ। ସେଥିପାଇଁ ଆମେ ଉପଲବ୍ଧି କରୁଛୁ, ଜନସାଧାରଣ ଉପଲବ୍ଧି କରୁଛନ୍ତି, ଯେଉଁ ସରକାର ଆସାମୀକୁ ଘୋଡ଼ଉଛି ସେ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ଦେବ ତାହା ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି। ଏଭଳିଆ ହତ୍ୟାକାଣ୍ଡ ଲୋକ କରିପାରେନି, ଏ ଗୋଟେ ଗ୍ରୁପ୍ ହେଇ କରନ୍ତି। ପରୀର ମା ବାପା ଯେଉଁ ଏଫ୍ଆଇଆର୍ ଦେଇଥିଲେ ବାବୁଲି ନାୟକ ଅନ୍ୟାନ୍ୟ, ସେମାନଙ୍କୁ କାହିଁ ଆଜି ଯାଇ ପଚରା ଉଚରା ହେଲା ନାହିଁ? ଇଏ କ'ଣ ପରୀ ବାପା ମା କିଛି ନ ଜାଣିକି ତାଙ୍କ ନାଁ ଦେଇଥିଲେ? ଏମାନେ ତାହେଲେ ଯେଉଁ ହତ୍ୟାକାରୀ ସହିତ ସହଯୋଗୀକାରୀ ଅଛନ୍ତି, ନହେଲେ ହତ୍ୟାକାରୀ ଅଛନ୍ତି, ନିରୀହ ପିଲାକୁ ଦେଖିକି ଫସେଇ ଦେଇଛନ୍ତି। ଯାହା ବାହାରିଛି ରାଜ୍ୟ ସରକାର କାଢ଼ିଛନ୍ତି ଏସ୍ଆଇଟି, ଏ ଟୋଟାଲି ମିଥ୍ୟା। ଅଭିଯୁକ୍ତ ନାବାଳକ ଦୋଷୀ ବୋଲି ପ୍ରମାଣିତ କରିପାରିବ ତ ଏସ୍ଆଇଟି? ଯଦି ପ୍ରମାଣିତ କରି ନ ପାରେ ତାହେଲେ ପରୀକୁ ନ୍ୟାୟ ମିଳିବ କେମିତି? ଆଉ ଯଦି ନାବାଳକ ବକରା ତାହେଲେ ପରୀକୁ ନ୍ୟାୟ ମିଳିବ କେମିତି? ନୟାଗଡ଼ରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସହ ପ୍ରଦୀପ୍ତ ମହାପାତ୍ର ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।